ବିରକ୍ତ ଲାଗୁଛି ବାପା କହୁଛି। ଆପଣ ମାନେ ଲକ୍ଷ୍ୟ ଦେଇକି ଦେଖନ୍ତୁ ଯାତ୍ରା ଦେଖିବାକୁ ଚାଲିଯିବେ 300 ଟଙ୍କା ଟିକଟ ଦେଇକି ଆଗଲାନ ଚେୟାର ପକେଇ ଏଇ କରି ବସି ଠିକ ନା ଭୁଲ ପ୍ରଥମେ ଦେଖିବେ ଫାଷ୍ଟ ମାନେ ଯାତ୍ରା ପାର୍ଟି ଭିତରୁ ଗଳି ଯିବେ ଯାତ୍ରା ଭିତରୁ ଗଳିଯିବେ ଯାତ୍ରା ଯୋଉଠି ହଉଛି ସେ ସ୍ଥାନକୁ ଧୀରେ ଧୀରେ କହ ମୁଁ ବୁଝିପାରୁନି ଏରେ ଜୋର କହୁଛୁ ଏକା କଥା ଫାଷ୍ଟ ପଡିବ ଗିଜି ଗିଜିଆ ଲାଇଟ୍ ତାପରେ ଚାରିଆଡେ ଫେଣ ଉଡିବ ତାପରେ ଆନାଉନ୍ସ ଆରମ୍ଭ ହେଇଯିବ ରେକର୍ଡେନ୍ସ ପରେ ଆଉ ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ଆଜି କଳିଙ୍ଗ ନାଟ୍ୟ ହଲଚଲ କରିବ ତାର ଅନୁଷ୍ଠାନର ସୁପର ହିଟ୍ ସାମାଜିକ ନାଟକ ଆଜିର ମଞ୍ଚସ୍ଥ ନାଟକ ଆଶା ଦିଦି तुम बसा कौटी आशा दीदी ये बाहरी आसो कि जिनस सी तोर बुझा सरीगला बस आशा दीदी तुम बसा को पुरुषोत्तम जो अभिरामकर मो पदटी पढ़ी जानी गोटे बही अच्छे सर्वश्रेष्ठ बही मो सारे जहाँ को कहते कोईली शिक्षावार्ता अन्य नाम हूँ सनातन धर्मार्थ गीता आपको अभिराम लिखिदे हमें जीवन थाऊ जे मोर कहले मो फोन का फोन कमा